ନମସ୍କାର, ମୁଁ ଆର୍ଯ୍ୟ ମଳେ ସ୍ୱାଗତ କରୁଛି ଆପଣଙ୍କୁ 91.9 ସାର୍ଥକ ଏଫ୍ଏମ୍ର ଫେସବୁକ୍ ପେଜ୍କୁ। ଆରମ୍ଭ ହେଇଗଲା ଆପଣଙ୍କର ଷ୍ଟୋରି ଟାଇମ୍। ପୂର୍ବ ଷ୍ଟୋରିଗୁଡ଼ିକୁ ଆପଣ ବହୁତ ମାତ୍ରାରେ ଭଲ ପାଇବା ଦେଇଥିଲେ, ମିଲିୟନ ଭ୍ୟୁଜ୍। ସେଥିପାଇଁ ଆପଣଙ୍କୁ ଆର୍ଯ୍ୟ ମଳେ ତରଫରୁ, 91.9 ସାର୍ଥକ ଏଫ୍ଏମ୍ ପରିବାର ତରଫରୁ ଅନେକ ଅନେକ ଧନ୍ୟବାଦ। ପ୍ରାୟ ବହୁତ ଭାଇ ଭଉଣୀ ମୋତେ ମେସେଜ୍ କରିଥିଲେ, କମେଣ୍ଟସ୍ରେ ଲେଖିଥିଲେ କି ଗୋଟେ ଲଭ୍ ଷ୍ଟୋରି ପଢ଼ନ୍ତୁ, ଯେଉଁ ଲଭ୍ ଷ୍ଟୋରିଟି ସବୁଠୁ ବେଷ୍ଟ ହେବ। ସେଥିପାଇଁ ଖାସ୍ କରି ଆପଣମାନଙ୍କ ପାଇଁ ଗୋଟେ ସବୁଠୁ ବେଷ୍ଟ ଲଭ୍ ଷ୍ଟୋରି ମୁଁ ନେଇକି ଆସିଛି। କିନ୍ତୁ କହି ରଖେ, ଏଇ ଯେଉଁ ଲଭ୍ ଷ୍ଟୋରିଟି ମୁଁ ଆପଣଙ୍କୁ କହିବାକୁ ଯାଉଛି, ଏଇ ଲଭ୍ ଷ୍ଟୋରିଟିକୁ ଆପଣମାନେ ନିହାତି ସେୟାର କରିବେ ଶୁଣିଲା ପରେ, ଏବଂ ଏଇ ଲଭ୍ ଷ୍ଟୋରିଟି ସମସ୍ତଙ୍କ ପାଖରେ ପହଞ୍ଚିବା ଦରକାର। କେନ୍ଦ୍ରାପଡ଼ା ଅଞ୍ଚଳର ଗୋଟେ ଛୋଟିଆ ଗାଁ ଜୟଚନ୍ଦ୍ରପୁର, କଳ୍ପତରୁ ରାଉତରାୟଙ୍କର ପୁଅ ସମରେଶ ରାଉତରାୟ, ପାଖାପାଖି ବୟସ 27-28 ବର୍ଷ ହେବ। 5 ବର୍ଷ ପରେ ସମରେଶ ଫେରୁଛି ଗାଁକୁ। ଗାଁ ଲୋକ ବେଶ ଖୁସି ସମରେଶ ଆସିବ। ଇଏ ସେଇ ସମରେଶ ଯେଉଁ ସମରେଶ ଦିନେ ଛୋଟବେଳେ ବଟମ୍ ନଥିବା ପ୍ୟାଣ୍ଟକୁ ହାତରେ ଧରି ଦୌଡ଼ି ଦୌଡ଼ି ପଳାଉଥିଲା ନଈ ପାଖକୁ, ଆଉ ଏମିତି ଲମ୍ଫ ପ୍ରଦାନ କରୁଥିଲା ଯେମିତି ସତରେ ଇଏ ପୂର୍ବଜନ୍ମରେ ମାଙ୍କଡ଼ ଥିଲା। ଇଏ ସେଇ ସମରେଶ ଯେଉଁ ସମରେଶ ଦୀପାବଳିରେ ବାଣ ଫୁଟେଇବାକୁ ଡରୁଥିଲା। ଇଏ ସେଇ ସମରେଶ ଯେଉଁ ସମରେଶ ଝିଅଙ୍କୁ ଦେଖିଲା ମାନେ ତା'ର ନାହିଁ ଡେଉଁଥିଲା, କେବଳ ଘର ଲୋକ, ତା ପାଠପଢ଼ା, ତା ଖେଳକୁଦ, ଆଉ ସମସ୍ତଙ୍କୁ ସମ୍ମାନ କରି ସେ ହେଇଥିଲା ଗାଁର ସମସ୍ତଙ୍କର ପ୍ରିୟ। 5 ବର୍ଷ ପରେ ସମରେଶ ଫେରୁଛି। ମାଆ ଆଖିରେ ନିଦ ନଥାଏ, ବାପାଙ୍କ ଆଖିରେ ବି ନିଦ ନଥାଏ। ମାଆ ପୁଅ ପାଇଁ ପିଠା ପୁରୀ ଖେଚୁଡ଼ି ଯାହା ସମରେଶକୁ ପସନ୍ଦ ସବୁ କରିକି ପ୍ରସ୍ତୁତ। ଆଉ ସମରେଶର ସାଙ୍ଗମାନେ ସମସ୍ତେ ସମରେଶକୁ ଯାହା ଯାହା ପସନ୍ଦ, ସମରେଶ ଯେଉଁ ଯେଉଁ ଏରିଆକୁ ଯାଏ ସେ ସବୁ ଜାଗାକୁ ପରିଷ୍କାର ପରିଚ୍ଛନ୍ନ କରିକି ଗାଁକୁ ଏମିତି ନିର୍ମଳ ଭାବରେ ରଖିଛନ୍ତି ଯେମିତିକି ଲାଗିବ ଏଇଟା ଗାଁ ନୁହେଁ ସହର। ସମୟ ପାଖାପାଖି 5:30 ଗୋଟେ ଗାଡ଼ି ଆସି ଲାଗିଲା। ଗାଡ଼ି ଭିତରୁ ବାହାରି ପଡ଼ିଲେ 4 ଜଣ ଯବାନ, ଆଉ ଯବାନଙ୍କ ପଛପଟେ ଥିଲା ସମରେଶ, ହାତରେ ଗୋଟେ ବଡ଼ ଲଗେଜ୍। ସମରେଶକୁ ଦେଖି ଗାଁ ଲୋକ ପ୍ରସ୍ତୁତ କରିଥିବା ବାଜା ବାଣ ସବୁ ବାଜିଲା, ଧିଙ୍କା ଧିତାକା ଧିଙ୍କା ଧିତାକା, ଯିଏ ଯେମିତି ନାଚିବା କଥା ନାଚିଲେ, ଯିଏ ଫୁଲମାଳ ଆଣିକି ଦେବା କଥା ପିନ୍ଧେଇଲେ, ଯିଏ ଚାହିଁଲା ସମରେଶକୁ କୋଳେଇ ନେଇକି ନାଚିବାକୁ ନାଚିଲା। କିନ୍ତୁ ମା' ଏତେ ଦିନ ପରେ ଦେଖିଲା ପରେ ମା' ଆଖିର ଲୁହକୁ ସମରେଶ ଅଟକେଇ ପାରୁନଥିଲା। ଏ ଖୁସିର ଲୁହ କେବଳ ମା' ଆଖିରେ ନଥିଲା, ପୁରା ଗାଁ ଲୋକଙ୍କ ଆଖିରେ ଥିଲା। କିଛି ସମୟ ପରେ ସମରେଶ ଘରକୁ ଗଲା। ମା' କହିଲେ, ଦେଖ ପୁଅ, ତୋ ମନ ମୁତାବକ ଜିନିଷ ସବୁ ମୁଁ ରାନ୍ଧିଛି, ତତେ ଯେଉଁଟା ପସନ୍ଦ ତୁ ସେଇଟା ଖାଇବୁ। ଆଉ ହଁ ଶୁଣ, ଖାଇସାରିଲା ପରେ ତୋର ମୋର ଗୋଟେ ଜରୁରୀ କଥା ଅଛି। ସମରେଶ କହିଲା, ମା, ଜରୁରୀ କଥା? ଜରୁରୀ କଥା ପୁଣି କ'ଣ? ଯାହା କହିବାର ଅଛି ମୋତେ କହୁନ। ନାଇଁ, ତୁ ଖାଇସାର ଆଗେ। ଠିକ୍ ଅଛି। ବଢ଼ା ହେଇଗଲା ସମରେଶ ପାଇଁ କଂସାଏ ପଖାଳ, ଶୁକୁଆ ଭଜା, ଶାଗ, ସେ ବି ଗରମ ଗରମ। କହିଲା, ମା, ଏତେ ଦିନ ପରେ ଖାଇବାର ମଜା ଟିକେ ମୁଁ ପାଇଲି। ସତରେ ମା, ଯିଏ ଯାହାକୁ ମା ହାତର ଖାଇବା କେଉଁଠି ନାହିଁ। ମା ଏପଟୁ କହିଲେ, ଖାଲି ସେତିକି ନୁହେଁ, ତୋ ପାଇଁ କ୍ଷୀରି କରିଛି, ଖେଚୁଡ଼ି କରିଛି, ପୁରୀ କରିଛି, ତୋତେ ଯାହା ଇଚ୍ଛା ସେଇଆ ଖାଇବୁ। ଖିଆ ପିଆ ସରିଲା, ହାତ ଧୁଆଧୁଇ ସରିଲା, ବାବୁ ବସିଲେ, ମା ଆସି ପାଖରେ ବସିଲେ। ମା, ତମେ କ'ଣ କହିବ କହୁଥିଲ? 26 ବର୍ଷ ହେଇଗଲା ରେ ପୁଅ, କେବେ ଆଉ ତୁ ବାହା ହବୁ? ତମକୁ ମନା କରିଛି ନା ମା, ମୋତେ ବାହାଘର କଥା ଉଠାଅନି, ମୋତେ ଜମାରୁ ପସନ୍ଦ ନାହିଁ ବାହା ହେବାକୁ। ଆରେ ନାଇଁ, ଯଦି ତୁ କେଉଁଠି ପସନ୍ଦ କରିଛୁ ତାହେଲେ ଆମକୁ କହ, ଆମେ ତୋର ସେଇଠି ବାହାଘର କରିବୁ। କହିଲା, ସେସବୁ କଥା ଛାଡ଼ ମା, ମୁଁ ଟିକେ ବାହାରୁ ଆସେ। ସମରେଶର ବେଷ୍ଟ ଫ୍ରେଣ୍ଡ ହେଉଛି ସନିଆ। ଗୋଟିଏ ପ୍ୟାଣ୍ଟକୁ ଅଦଳ ବଦଳ କରି ପିନ୍ଧିବେ, ଗୋଟିଏ କଂସାରେ ଖାଇବେ, ଗୋଟିଏ ସାଇକେଲରେ ବୁଲିବେ, ମାନେ ଦୁଇଟା ଦେହ, ମନ ଗୋଟିଏ, ବିଚାର ଗୋଟିଏ। ସନିଆ ଆସିଲା, ସମରେଶ ଏତେ ଦିନ ପରେ ଆସିଛୁ, କ'ଣ ଆଣିକି ଆସିଛୁ? କିଛି ନାହିଁ, ତୋ ପାଇଁ କିଛି ଆଣିନି, ଗୋଟିଏ ଜିନିଷ ଆଣିଛି, ଭଲ ପାଇବା। ସମରେଶକୁ ଦେଖି ସେ କୁଣ୍ଢେଇ ପକାଇଲା, ସମରେଶ ବି ତାକୁ କୁଣ୍ଢେଇ ପକାଇଲା। 2 ଜଣ ବାହାରିଗଲେ ସେଇ ପୁରୁଣା ସାଇକେଲରେ ଗାଁର ନଈ ପାଖକୁ। ଏପଟେ ଗାଁରେ ଯେଉଁ ଝିଅମାନେ ଥାଆନ୍ତି ସମସ୍ତେ ଟୁପୁର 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 ହେଇକି ଅନଉଥାନ୍ତି ଲୁଚିକି। 6 ଫୁଟିଆ ଟୋକା ନିଶ ରଖିଛି, ବଡ଼ି ପୁରା ରଖିଛି, ଆଉ ସମସ୍ତଙ୍କ ମନରେ ଗୋଟିଏ ଜିନିଷ, କାଶ ୟାକୁ ମୁଁ ବାହା ହୁଅନ୍ତି କି। କିନ୍ତୁ ସମରେଶ ତ ସେଭଳିଆ ନୁହେଁ, ସିଏ ତ କାହାକୁ ପସନ୍ଦ କରେନି। ସନିଆ ତାକୁ କହିଲା, କିରେ, 26 ବର୍ଷ ହେଲାଣି ପରା, ତୁ ବାହା କେବେ ହବୁ? ତୁ ବାହା ହଉନୁ ବୋଲି ମୋ ଘର ଲୋକ ମୋତେ ବାହାଘର କରୁନାହାନ୍ତି,
କହୁଛନ୍ତି ଯେପର୍ଯ୍ୟନ୍ତ ସମରେଶର ବାହାଘର ନ ହେଇଛି ତୋର ବାହାଘର ହେବନି। ତୁ ତ ନିଜେ ବାହା ହେଉନୁ କି କାହାକୁ ବାହା କରେଇ ବି ଦେଉନୁ, କ'ଣ କରିବା କହ। ତୁ ଯଦି କେଉଁଠି ଭଲ ପାଇଛୁ ତାହେଲେ ମୋତେ କହ, ମୁଁ ସେଇଠି ଯାଇକି ସେ ଝିଅ ଘର ଲୋକଙ୍କ ସହିତ କଥା ହେବି, ତୋର ବାହାଘରଟା କରିଦେବି। ସମରେଶ କହିଲା, ଭଲ ପାଇଛି, ମୁଁ ଭଲ ପାଇଛି ଆଉ ତୁ ଜାଣିବୁନୁ। ହଁ ତୁ ବି କେମିତି ଜାଣିବୁ, 5-6 ବର୍ଷ ହୋଇଗଲାଣି ମୁଁ କାହାକୁ ଭଲ ପାଇଲି କ'ଣ କଲି କିଛି ତ ଖୋଜ ଖବର ନାହିଁ, ଜାଣିବୁ ବି କେମିତି। ସେଇ କଥା ପରା ମୁଁ କହୁଛି, ତୁ ଯଦି କାହାକୁ ଭଲ ପାଇଛୁ ମୋତେ କହୁନୁ। ଦେଖ ସାଙ୍ଗ, ତୋତେ ଆଉ କ'ଣ ଲୁଚେଇବି, ମୁଁ ଜଣକୁ ବହୁତ ଭଲ ପାଏ, ନିଜ ଜୀବନଠୁ ବି ଅଧିକା ଭଲ ପାଏ। ହେଲେ ଜାଣିନି ତାକୁ ମୁଁ ପାଇବି କି ନାହିଁ, କିନ୍ତୁ ହଁ ଏତିକି ଜାଣିଛି ସବୁବେଳେ ସେ ମୋ ପାଖରେ ଅଛି। ବାଃ ବଢ଼ିଆ କଥା, ଫାଇନାଲ ବାହାଘର ସେଇଠି, ତାପରେ ମୋର ବାହାଘର। ଏପଟେ କଲର୍ ଫଲର୍ ଟେକି ବାବୁ ରେଡ଼ି ହୋଇଗଲେ ବାହାଘର ପାଇଁ, ଏପଟେ ତାଙ୍କ ବାହାଘର ହେବ, ସେପଟେ ତାଙ୍କ ବାହାଘର ହେବ। କିନ୍ତୁ ଝିଅ କିଏ ସେଇଟା ତ କୁହ, ଝିଅ କହିବି ସମୟ ଆସିଲେ କହିବି। ଚାଲିଲେ ପୁଣି ଘରକୁ। ସନ୍ୟା କହିଲା, ମାଉସୀ ମାଉସୀ ଜାଣିଛନ୍ତି ସମରେଶ ଆମର ଭଲ ପାଇଛି, ସିଏ ପୁଣି ଭାରି ସୁନ୍ଦରୀ, ମୋତେ ତ ଲାଗୁଛି ଇଏ ବୋଧେ କାଶ୍ମୀରୀ ଝିଅକୁ ଭଲ ପାଇଛି। ହଁ କାଶ୍ମୀରୀ ଝିଅକୁ ଭଲ ପାଇଛି, ମୋତେ କହିନି। ଏ ବାପା କହିଲୁ କହିଲୁ, ମୋ ବୋଉଟା ଦେଖିବାକୁ କେମିତି ଟିକେ କହିଲୁ। ବୋଉ ତୁ ପୁଣି ସେଇଭଳିଆ ହେଲୁ, ଆଲୋ ମୋ ଗେଲି ବୋଉ, ମୁଁ ତୋତେ କହୁଛି ସମୟ ଆସିଲେ କହିବି ସେ ଝିଅକୁ। ଆରେ କେବେ କହିବୁ, ମୁଁ କ'ଣ ମଲା ପରେ। ବୋଉ ଏତେ ବଡ଼ କଥା କ'ଣ କହୁଛୁ, ତୋର ଜାଣିବାର ଅଛି ତ ସେ ଝିଅ କିଏ, ଅପେକ୍ଷା କର, 26 January ଦିନ ମୁଁ ତୋତେ ଦେଖେଇବି ସେ ଝିଅ କିଏ। ମାଆ ମନ ଟିକେ ଖୁସି ହେଲା, ମାଆ କହିଲା, ହେ ପ୍ରଭୁ ଲକ୍ଷ୍ମୀ ନାରାୟଣ, ଏତେ ଦିନ କରେ ମୋ ଡାକ ଟିକେ ଶୁଣିଛ। କଥାବାର୍ତ୍ତା ମଜା ମଜଲିସ୍ରେ ଗୋଟିଏ ଦିନ ପାର ହେଲା। ଅପର ଦିନ ହେଉଛି 26 January। ଗାଁରେ ଥିବା ପୋଲିସ ବାହିନୀମାନେ ପ୍ରସ୍ତୁତ ଅଛନ୍ତି ମାର୍ଚିଂ କରିବା ପାଇଁ, ପତାକାକୁ ଆକାଶରେ ଉଡ଼େଇବା ପାଇଁ, ପତାକା ଉତ୍ତୋଳନ କରିବା ପାଇଁ। ରାତି ପାହିଲା, ସକାଳ ହେଲା, ଶୁଭିଲା ଭାରତ ମାତା କି ଜୟ, ବନ୍ଦେ ମାତରମ। ଚାଟଶାଳାଠୁ ନେଇ ସବୁ ପରିସର ଭିତରେ ଗୋଟିଏ ଆବାଜ, ଭାରତ ମାତା କି ଜୟ, ବନ୍ଦେ ମାତରମ। କାନରେ ପଡ଼ୁ ପଡ଼ୁ ହଠାତ୍ ଆଖି ଖୋଲିଗଲା ସମରେଶର, କହିଲା, ମା ଉଠ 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 ଉଠ, ଲେଟ୍ ହୋଇଗଲାଣି, ପତାକା ଉତ୍ତୋଳନ ହେବ, ଚାଲ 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 ଚାଲ। ଏପଟେ ମାଆକୁ ବି ନିଦ ନାହିଁ, ବୋହୁ ଦେଖିବ ନା। ମା ପୁଅ ସନିଆ ବାହାରିଗଲେ ପ୍ୟାରେଡ୍ ଗ୍ରାଉଣ୍ଡ, 5 ମିନିଟ୍ ପରେ ପତାକା ଉତ୍ତୋଳନ ହେବ। ମା କହିଲେ, ଆରେ ଏଠି ତ କାହିଁ ଗୋଟିଏ ବି ଝିଅ ଦେଖାଯାଉନି, ଚାରିଆଡ଼େ କ'ଣ ଖାଲି ପୋଲିସ ଭାଇମାନେ, ତୁ କେଉଁ ଝିଅକୁ ଭଲ ପାଇଛୁ କିରେ, ଏଇ ଯେଉଁ ଆଖପାଖ ଆମ ଗାଁରେ ଯେଉଁ ଝିଅଟି ଆଇଛନ୍ତି ତାଙ୍କୁ ଭଲ ପାଇଛୁ କି। ହସିଦେଲା, କହିଲା, ନା ବୋ, ସେ ଝିଅ ସମସ୍ତଙ୍କୁ ଦେଖିପାରୁଛି, ତୋତେ ବି ଦେଖିପାରୁଛି, ତାକୁ ବି ସମସ୍ତେ ଦେଖିପାରୁଛନ୍ତି, ଟିକେ ସମୟ ଅପେକ୍ଷା କର, ଭଲ ଭାବରେ ଦେଖିବୁ। ଠିକ 5 ମିନିଟ୍ ପରେ ପହଞ୍ଚିଗଲେ ପତାକା ଉତ୍ତୋଳନ କରିବା ପାଇଁ ଗାଁର ମୁଖିଆ, ବାଜିଲା ବିଗୁଲ, ଉତ୍ତୋଳନ ହେଲା ପତାକା, ଆଉ ସମରେଶର ହାତ ଉଠିଗଲା ମୁଣ୍ଡ ଉପରକୁ। କିଛି ସମୟ ପରେ ମାଆକୁ କହିଲା, ମା ଦେଖିପାରୁଛ, ଏଇ ଦେଖ ଏତେ ଦିନ ଧରି ଯାହାକୁ ତୁମେ କହୁଥିଲ ସେ କିଏ, ଏଇ ଦେଖ ଉପରକୁ ଦେଖ, ଆକାଶରେ କେମିତି ସେ ଫର ଫର ହେଇ ଉଡ଼ୁଛି, 3 ରଙ୍ଗରେ ସେ ପୁରା ଭାରତଟାକୁ ରଙ୍ଗେଇ ଦେଇଛି। ଦେଖ ମା, ଇଏ ହେଉଛି ସେଇ ମୁଁ ଯାହାକୁ ଏତେ ଭଲ ପାଏ, ମୁଁ ତା ପାଇଁ କିଛି ବି କରିପାରେ। ଏତିକି କହୁ କହୁ ଆଖିରେ ଧାର ଧାର ହେଇ ଲୁହ ବହରି ପଡ଼ିଲା ସମରେଶର। ମା ବି ସ୍ତବ୍ଧ, ମା କହିଲେ, ସୋମୁ ତୁ କ'ଣ ସତରେ କେବେ ବାହା ହେବୁନି। ସମରେଶ କହିଲା, ନାଇଁ ମା, ମୁଁ କେବେ ବି ବାହା ହେବିନି, କାହିଁକି ବାହା ହେବୁନି, କାହିଁକି ବାହା ହେବିନି ଜାଣିଛୁ, ମୁଁ ବାହା ହେଇ କାହା ପାଇଁ କ'ଣ କରିପାରିବି, ଗୋଟିଏ ଝିଅର ଜୀବନଟାକୁ କାହିଁକି ନଷ୍ଟ କରିବି, ମୁଁ ଆଜି ନହେଲେ କାଲି ଖୋଳି ଖାଇ ମରିବି, କିନ୍ତୁ ମୋ ପାଇଁ ତା ସିନ୍ଦୁର ପୋଛିଦେବ ସେ, ମୁଁ ଚାହିଁନି ମା। ବାକି ରହିଲ ତମେ, ତମେ ମୋତେ ଜନ୍ମ ଦେଇଛ, ଲାଳନ ପାଳନ କରିଛ, ବଢ଼େଇଛ, ତମ ଋଣ ମୁଁ କେବେ ଶୁଝିପାରିବିନି ମା, କିନ୍ତୁ ଗୋଟିଏ ମା ପାଇଁ, ଗୋଟିଏ ମାଆଙ୍କର ରାତିର ନିଦ ତ ହଜେଇ ପାରିବିନି, ସେଥିପାଇଁ ମୁଁ ମୋ ମାଟି ମାଆକୁ କେବେ ଭୁଲି ପାରିବିନି, ମୁଁ ତାରି ସେବା କରି ନିଜ ଜୀବନଟାକୁ ଉତ୍ସର୍ଗ କରିଦେବି। ଏତିକି କଥାରେ ମା ଆଖିରୁ ଧାର ଧାର ହେଇ ଲୁହ ବାହାରି ପଡ଼ିଲା। ସେପଟେ ସନିଆ ସମରେଶକୁ କୁଣ୍ଡେଇ ଧରି ଭେଁ ଭେଁ ହେଇ କାନ୍ଦିବାକୁ ଲାଗିଲା, ଆଉ ପଛପଟେ ଶୁଭୁଥିଲା ଜାତୀୟ ସଙ୍ଗୀତ। ଆଶା କରୁଛି ଏଇ ଷ୍ଟୋରିଟି ଶୁଣିବା ପରେ ନିହାତି ଆପଣଙ୍କ ଭିତରେ ଥିବା ମଣିଷତ୍ୱ ଜାଗି ଉଠିଥିବ, ଏବଂ ଆପଣ ଯେଉଁ ଭଲ ପାଇବା ଭଳି ପବିତ୍ର ଶବ୍ଦକୁ ଆତ୍ମହତ୍ୟା କରି, କାହା ଜୀବନକୁ ନଷ୍ଟ କରି, ରେପ୍ କରି, ମର୍ଡ଼ର କରି ବର୍ବାଦ କରିଦେଉଛନ୍ତି, ସେସବୁ ନ କରି ଦେଶ ସେବା କରି
ମହାନ ହୋଇଯାଆନ୍ତୁ। ଏହା ହିଁ ଷ୍ଟୋରିର ମୂଳ ଉଦ୍ଦେଶ୍ୟ। ତେବେ ଷ୍ଟୋରିଟି ଯଦି ଆପଣଙ୍କୁ ସତରେ ଭଲ ଲାଗିଛି, ଆଶା କରିବି ଆଗକୁ ଆପଣ ତାକୁ ସେୟାର କରିବେ, ଲାଇକ୍ସ ଦେବେ, ଆପଣଙ୍କର ଭାଲ୍ୟୁବଲ୍ କମେଣ୍ଟସ୍ ଦେବେ। ଏମିତି ଭଲ ଭଲ ଷ୍ଟୋରି ଆପଣମାନଙ୍କ ପାଇଁ ମୁଁ ନେଇକି ଆସିବି ଷ୍ଟୋରି ଟାଇମ୍ରେ। ଆପଣମାନେ ଲାଇକ୍ କରିବାକୁ ଜମାରୁ ଭୁଲନ୍ତୁନି ଆମର 91.9 ସାର୍ଥକ ଏଫ୍ଏମ୍ର ଫେସବୁକ୍ ପେଜ୍କୁ, RJ ମଳୟର ଫେସବୁକ୍ ପେଜ୍କୁ। ରହିଲି, ନମସ୍କାର, ବନ୍ଦେ ମାତରମ୍।